କେବଳ ମୋର ପାଇଁ ତୁମେ ବାବାଙ୍କ ସହିତ ଝଗଡ଼ା କରୁଛ। ତୁମର ଉଦ୍ଦେଶ୍ୟ ମୁଁ କେମିତି ରାଜମହଲରୁ ବାହାରିଯାଏ, ଏଇଆ ନା? ଏଇଆ ତ ମା, ଏଇଆ। ମାଙ୍କର ଉଦ୍ଦେଶ୍ୟ ମୁଁ କେମିତି ରାଜମହଲରୁ ବାହାରିଯାଏ ବୋଲି। ଭିତରେ ଥାଇ ମୁଁ ସବୁ ଶୁଣିଛି। ଏଇଆ ଶୁଣିଛି ମା ମୋରି ପାଇଁ ତୁମ ସହିତ ଝଗଡ଼ା କରୁଛନ୍ତି, ମୋରି ପାଇଁ ରାଜପ୍ରସାଦରେ ଅଶାନ୍ତି ସୃଷ୍ଟି କରୁଛନ୍ତି। ତୋରି ପାଇଁ ରାଜପ୍ରସାଦରେ ଅଶାନ୍ତି ସୃଷ୍ଟି ହେଉଛି। ତୋ ପାଇଁ କାହିଁକି ଅଶାନ୍ତି ସୃଷ୍ଟି ହବ ରେ ମା? ତୋ ପାଇଁ କାହିଁକି ଅଶାନ୍ତି ସୃଷ୍ଟି ହବ? ତୁ କିଛି ଜାଣିନି ପିଲା ଲୋକ। ଘର ଜମା ଥାଉ ବାବା। ସାଧତାର ଗପ ଭିତରେ ପ୍ରତିଦିନ ମଧ୍ୟ ସେ ଦିନେ ଦିନେ ବାହାରକୁ ବାହାରି ଆସେ। ବାବା ତମକୁ ମୁଁ ଆଜି ଗୋଟେ କଥା କହିବି, ତମେ ମୋ କଥା ରଖିବ ବାବା? ମାନିବ ମୋ କଥା? କୁହ ମୋ କଥା ରଖିବ ନା? ରଖିବି ରେ ମା, ତୁ ଯାହା କହିବୁ ତୋ କଥା ମୁଁ ନିଶ୍ଚୟ ରଖିବି। ବାବା କଣ କହିବାକୁ କଥା? ଏଡ଼ିକି ବାପତି ଏନ୍ତୁଳି ସାରା ମୋ ଶବ୍ଦ ନଷ୍ଟ କରୁ। ମୋ ମା ମୋତେ ଛାଡ଼ି ଆର କିରଣ ମାଳର ସବୁ ଓଳି ଅଛି ତାକୁ ଛାତି ପତି ସହି। ତମେ ମୋତେ ଏଡ଼ୁଠୁ ଏଡ଼ କରିଛ। ମନେ ଅଛି ବାବା, ମୁଁ କେବେ ଯଦି ଜାଣୁଥିଲି ଛୁଟି ପଡ଼ିଯାଏ, ଛୁଟି ପଡ଼ି ଟିକେ ରକ୍ତ ବାହାରିଯାଏ, ତମ ଦେଶରୁ ଲହୁ ବସିଯାଏ। ବାବା ଆଜି ସେହି କିରଣ ମାଳା ତୁମକୁ ଗୋଟେ ଅନୁରୋଧ କରିବ ବାବା, ଗୋଟେ ଅନୁରୋଧ। ଅନୁରୋଧ କରୁଛି ବାବା, ମୋ ମା ପାଖକୁ ପାଇଁ ରାଜପ୍ରସାଦର ଅଶାନ୍ତି ଦୂର କରିବା ପାଇଁ ତମେ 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 ମୋ ତଣ୍ଟି চেপে ମାରେଇ ଦିଅ। କଣ କହିଲୁ ମା? କଣ କହିଲୁ? ତଣ୍ଟି ଚିପି ମାରିଦେଲା ସବୁ ସମସ୍ୟାର ସମାଧାନ ହେଇଯିବ। ମାରିଗଲେ ସବୁ ସମସ୍ୟାର ସମାଧାନ ହୋଇଯିବ। କାହିଁରେ ମୋ তুমি একথা ভুলে যাচ্ছো। তুমি যদি ভুলে যাও তাহলে রাজস্বকে আন্দোলনটা সমাধান পাই রাজ্য ছাড়ি ছাড়ি। কাহিনী লুহ ঢালছি রে মা, কোন পাই লুহ ঢালছি? এই কইতাই নয় পাই উনায়নে লুহ ঢালছি না। নাই রে মা, এই চেতাটা দিয়ে মাথা পিটি দেওয়া লাগিও কিছু লাভ হবনি। রে মা তুই জমা চিন্তা কর, তোর কিছু অসুবিধা হবনি। ମୋ ସିନେମା তোর দুঃখ শিখরে সাথী করে মুখ রহিব। ଶୁଣାଉନାହିଁ ରକ୍ତ ମଧ୍ୟରେ ଶେଷ ଥର ପାଇଁ ତୁମକୁ କହି ରଖୁଛି, ଆଉ ଯେଉଁଦିନ ମୋ କନ୍ୟା ଉପରେ ଦେହଥିବା ଦେଖିବ ଅନୀତି କାର୍ଯ୍ୟ ସେଇଥିରେ କଣ କରିବି ଜାଣିଛ? ତମ ପାଇଁ କରିଦେବେ ସିନ୍ଦୁର ସଦ ସମାନ। ଆପଣ ବହୁତ କହିଲେ, ମୋ ମାଛ ବହୁତ ସହି। ତେବେ ଠିକ ଅଛି କହିଛ। ମୁଁ ଯଦି ଆପଣଙ୍କ କନ୍ୟାକୁ ମାତୃତ୍ୱ ସ୍ନେହରୁ ବଞ୍ଚିତ କରି ରଖୁଛି, ଆଜିଠାରୁ ଏହି ମୁହୂର୍ତ୍ତରୁ ତା ରାସ୍ତା ତାର ଆଉ ମୋ ରାସ୍ତା ମୋର।
ଆଉ ଗଲାବେଳେ ଗୋଟିଏ କଥା କହିଲେ ଯାଉଛି ତୁମର ଏ ଅଳଖାରେ ସଜା ପାଇଁ ତୁମ ମଥାରେ ଦିନେ ଧରିବ କଳଙ୍କର ଟିକା ଆଉ ସେଦିନ ଏ ପ୍ରଦମରେ ଚିତ୍କାର କରି କହିବେ ସିନ୍ଦୁର ମୋ ପାଇଁ ସାତ ସପନ